ଭୀମସେନ ମହାନ୍ତ, ଘର କେମ୍ପସଡ଼ା, ପୋଷ୍ଟ ଅଫିସ୍ ବି କେମ୍ପସଡ଼ା, ପଞ୍ଚାୟତ ବାଉରିପଦା, ଥାନା ରାଇସୁଆଁ, ଜିଲ୍ଲା କେନ୍ଦୁଝର। ମୁଁ TPNODL ଅଣ୍ଡରରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋୱାଟ୍ର ଗୋଟେ ସୂର୍ଯ୍ୟ ପ୍ୟାନେଲ ଆମେ ଇନଷ୍ଟଲ୍ କରିଛୁ, ଯାହାର କଷ୍ଟ ପାଖାପାଖି 2,10,00,000 ମୋତେ ପଡ଼ିଲା। କିଲୋୱାଟ୍କୁ 70,000 ଟଙ୍କା ହିସାବରେ 2,10,00,000 ଏବଂ ସରକାରଙ୍କ ତରଫରୁ ମୋତେ 1,38,000 ଟଙ୍କା ସବସିଡ଼ି ମିଳିଛି। ଏହା ଆପ୍ଲାଏ କରିବାର ମାସେ 15 ଦିନ ଭିତରେ ମିଳିଯାଉଛି, ମୋତେ ମାସେ ଭିତରେ ମିଳିଯାଇଥିଲା ଏବଂ ତା'ର ଯାହା କାର୍ଯ୍ୟକ୍ରମ ମୁଁ ଦେଖୁଛି ଯେ ଆମକୁ ଠିକ୍ ଭାବରେ ଆଲୋକ ମିଳୁଛି ଏବଂ ଏହା ଦାମ ବି କମ୍ ହେଉଛି। ତାଦ୍ୱାରା ଆମର ଗୁଡ଼ାଏ ଟଙ୍କା ସେଭ୍ ହେଇପାରୁଛି। ମୋର 800-900 ଟଙ୍କା ଯେଉଁ ମାସକୁ ଆସୁଥିଲା, ଏବେ 160 ଟଙ୍କା ପାଖାପାଖି ମାସକୁ ଆସୁଛି। ତ ଏଇଟା ଗୋଟେ ଭଲ ଯୋଜନା। ସବୁ କଞ୍ଜ୍ୟୁମର ମାନେ ସାଧାରଣତଃ ନାଗରିକ ମାନେ ଏଇଟା କରିବା ଉଚିତ। ତାଦ୍ୱାରା କ'ଣ ହେଉଛି ନା ଆମର ପ୍ରାକୃତିକ ଉତ୍ସକୁ ଆମେ ୟୁଜ୍ କରିପାରୁଛେ ଏବଂ ସରକାରଙ୍କର ପାଇଁ ଆମେ ଯେଉଁ ଯୋଜନା, ସେ ଯୋଜନାକୁ ଆମେ ଫଳବତୀ କରିପାରୁଛେ। ଏଥିରେ ସରକାରଙ୍କର ଶକ୍ତି ସଂରକ୍ଷଣ ମଧ୍ୟ ହୋଇପାରୁଛି ଏବଂ ଏଇଟା ଜାତୀୟ ସମ୍ପତ୍ତିକୁ ମଧ୍ୟ ଆମେ ସୁରକ୍ଷା ଦେଇପାରୁଛେ। ତେଣୁ ମୁଁ ଆମ ଗାଁର ଭାଇ ଭଉଣୀମାନଙ୍କୁ ଏବଂ ପାଖ ଲୋକମାନେ ଯେଉଁମାନେ ବି ଯଦି କେବେ ଏ ବିଷୟରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାହାର ସୁଯୋଗ ନେବା ଦରକାର। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ସମସ୍ତଙ୍କ ପାଇଁ ଫଳବତୀ ହେବ। TPNODL ଆମକୁ ଏଥିପାଇଁ ସହଯୋଗ କରୁଛି। ତେଣୁ ଥ୍ୟାଙ୍କ ୟୁ TPNODL। ସେମାନେ ଆମକୁ ସର୍ଭିସ୍ ଦେଉଛନ୍ତି ଏବଂ କି ପ୍ରକାର ଯୋଜନାକୁ ସରକାରଙ୍କର ଫଳବତୀ କରିବା ପାଇଁ ସହଯୋଗ କରୁଛନ୍ତି।